ஜெய் ஜெய் ଶୁଣୁଥିଲେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଭଜନ ଗୀତ ଜଣାଣ ସଙ୍ଗୀତ ମହାପ୍ରଭୁଙ୍କର ଯେତେ ଯେତେ ନାମ ରହିଛି, ମହାପ୍ରଭୁଙ୍କର ଯେତେ ଯେତେ କଥା ରହିଛି, ମହାପ୍ରଭୁଙ୍କର ଯେତେ ଯେତେ ସାର ବସ୍ତୁ ରହିଛି, ଯାହା ପରମ୍ପରା ରହିଛି, ଯାହା ନୀତି ରହିଛି, ତାକୁ ନେଇକି ଯେଉଁ ସୁନ୍ଦର ଛନ୍ଦ, ଯେଉଁ ସୁନ୍ଦର ଅନୁଭବ, ଦିବ୍ୟ ଭାବରେ ସେ ଚେତନା, ଦିବ୍ୟ ସେ ଅନୁଭୂତି ଏବଂ ସେ ଯେଉଁ ଅନୁଭୂତିକୁ ଯେଉଁମାନେ ବଖାଣୁଥିଲେ ଗୋଟିଏ ପରେ ଗୋଟିଏ ତାଙ୍କର ଅନୁଭୂତି ବଖାଣୁଥିଲେ, ଯେଉଁ ସ୍ମୃତି ରହିଥିଲା ବଖାଣୁଥିଲେ, ମହାପ୍ରଭୁଙ୍କ ସହିତ କିଭଳି ଭାବରେ ସେମାନେ ଜଡ଼ିତ ହୋଇକି ଅଛନ୍ତି ତାକୁ ମଧ୍ୟ ବଖାଣୁଥିଲେ, ଏବଂ ଏପଟେ ଭଜନ ସଂକୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ପ୍ରଣିପାତ ମଧ୍ୟ କରୁଥିଲେ। ଅପେକ୍ଷା ରହିଥିଲା ମଙ୍ଗଳ ଆଳତୀକୁ, ଏ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ଦର୍ଶନ ପାଇଁ ସମସ୍ତଙ୍କ ମନରେ ଅପେକ୍ଷା ରହିଥାଏ।